ଏ ଆଗରୁ ଯେତେବେଳେ ସେ ଲୋକଗୁଡ଼ା ଯେତେବେଳେ ଜନ୍ମ ହେଇଥିଲେ ଜାଣିଥିବ ପୂର୍ବପୁରୁଷରୁ ସେ ଲୋକଗୁଡ଼ା ସବୁ ସେ ଲୋକଗୁଡ଼ାକର କାହାରି ଚୁଟି ମୁଟି ସବୁ କିଛି ନଥିଲା। କେବଳ ଜଣଙ୍କର ଦୁଇ ଜଣଙ୍କର ଚୁଟି ଥିଲା, ଶିବ ଆଉ ପାର୍ବତୀର। ଆଉ ଯେତିକି ସବୁ ନଣ୍ଡାମୁଣ୍ଡିଆ ଚୁଟି ମୁଟି କିଛି ନାହିଁ, ସବୁ ସେରଙ୍ଗ ବୁଲାବୁଲି କରୁଥିଲେ। ହଠାତ୍ କିନା ଦିନେ ଶିବ ଭାବିଲେ ଏ ଲୋକଗୁଡ଼ା ତ ସବୁ ନଣ୍ଡା ଚୁଟି ମୁଟି କିଛି ନାହିଁ, ଆମର ତ ଚୁଟି ଅଛି। ଏ ଲୋକଗୁଡ଼ାକୁ କିଛି ଚୁଟି ଦାନ କରିଦେନେ ସମସ୍ତଙ୍କର ଚୁଟି ହେଇଯାଆନ୍ତା। ଦିନେ ସେ ସେଇ କଥାକୁ ଭାବିକି ତାଙ୍କ କୋଟୁଆଳକୁ ସେ କହିଦେଲେ, ଏଇ ଚାରିଆଡ଼େ ସବୁ ନାଗରା ଦେଇଦିଅ, ଆସନ୍ତା ବୁଧବାର ଦିନ ଚୁଟି ଦାନ ହେବ, ସମସ୍ତେ ଆସିକି ଚୁଟି ନେଇଯିବେ। ବୁଧବାର ଦିନ ହେଲା, କହିଲା ସେଇ ଚୁଟି ଦାନଟା ହେବ ଯେ ନାଗରାର କହିଦେବ ଚୁଟି ଦାନଟା ହେବ ସକାଳୁ ସୂର୍ଯ୍ୟ ବାହାରିବାକୁ ତୁର ଆରମ୍ଭ ହେବ ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ। ନାଗରା ଚାଲିଗଲା, ଚାରିଆଡ଼େ ବୁଲି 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 ନାଗରା ଦେଇକି କହିଦେଲା, ଏ ଚୁଟି ଦାନ ହେବ, ଚୁଟି ଦାନ ହେବ, ଶିବ ସବୁ ଚୁଟି ଦାନ କରିବେ, ଆସିବ ସମସ୍ତେ ଶିବଙ୍କ ପାଖରୁ ଚୁଟି ନେଇକି ଯିବ, ସମସ୍ତଙ୍କର ଶିବଙ୍କର ସବୁ ଚୁଟି ହେଇଯିବ। ତାପରେ ସବୁ ଲୋକ ଶୁଣିଲେ ବୁଧବାର ଦିନ ଯିବା, ଆମ ସମସ୍ତଙ୍କର ଶିବଙ୍କର ଚୁଟି ହେଇଯିବ। ବୁଧବାର ଦିନ ହେଲା, ସମସ୍ତେ ଚାଲିଲେ ଶିବଙ୍କ ଘରକୁ। ଶିବ ସବୁ ସକାଳେ ଦିନ ବାହାରିଲା ବେଳକୁ ବସି ଯାଇଛନ୍ତି, ଯିଏ ଯାଇ ପହଞ୍ଚି ଚୁଟି ଦାନ କଲେ, ଯିଏ ପହଞ୍ଚିଲା ଚୁଟି ଦାନ କଲେ, ଯିଏ ପହଞ୍ଚିଲା ଚୁଟି ଦାନ କଲେ। ଏଇନୁ ଦାନ କରି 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 କରିକି ସନ୍ଧ୍ୟା 5ଟା ହେଇଗଲା, ଦିନ ରତ ହେଉଛି। ଆଉ ଦଳେ ଭାବୁଥିଲେ ଆମେ ଯିବା ତ ଯିବା, ଶିବ ତ ଚୁଟି ଦେବ, ଯିବା, ଦିନ ତ ବୁଡ଼ିନି ଆଉ ଦଣ୍ଡେ ଅଛି, ପହଞ୍ଚି ଯାଇକି ତ ଚୁଟି ତ ଆଣିବା। ଆଉ ସବୁ ପାଇଗଲେ, ଫାଙ୍କା ହେଇଗଲା। ଶିବ ଚୁଟି ଦେବାଟା ଟିକେ ବନ୍ଦ କରିଦେଲେ। ଏମିତି ବନ୍ଦ କରିଦେଲେ, କହିଲେ ଆଉ କେହି ନାହାନ୍ତି ପ୍ରାୟ, ଆଉ ସମସ୍ତେ ପାଇଗଲେ। ଆଉ ତାପରେ ଦଳେ ଚାଲିଛନ୍ତି, ସେଇ ଦଳେ ଯାଇ ପହଞ୍ଚିଗଲେ। କହିଲେ ଆମର ଚୁଟି, କହିଲେ ଆଗରୁ ଟିକେ ଆସିଲନି, ତମେ ତ ପଛରେ ଆସିଲ। ଇଆଡ଼େ ଅନେଇ ଦେଲାକୁ ଆହୁରି ଦିନ ଅଛି, ତା ଲୋକ ତ କିସକୁ ତାନେ ରାଗିଯିବେ ଶିବଙ୍କୁ। ଦେଇକି ଡାକିଲେ, ପାର୍ବତୀ ପାର୍ବତୀ ଆସ ତ। ପାର୍ବତୀ ବାହାରି ଆସିଲେ, କହିଲେ କ'ଣ ହେଲା? କହିଲା ମୁଁ ଚୁଟି ଦାନ କରିଥିଲି, ମୋ ଚୁଟି ଦାନ ବନ୍ଦ କରିଦେଇଛି, ଏଥର ତୁମେ କିଛି ଚୁଟି ଦାନ କରିଦିଅ। ତାପରେ ଚୁଟି ପାର୍ବତୀ କହିଲେ ଏଇ କଥା କହିକି ମୁଠେ ଚୁଟି ଏକାଥରେ ଦାନ କରି ଫିଙ୍ଗି ଦେଲେ। ଯେଉଁ ଦାନ କରିକି ଫିଙ୍ଗି ଦେଲେ, ସେଇ ଚୁଟି ଗୁଡ଼ା ଯେମାନଙ୍କ ମୁଣ୍ଡର ପଇଲା ସେମାନଙ୍କର ଚୁଟି ସବୁ କୁଞ୍ଚୁ କୁଞ୍ଚିଆ ହେଲା। ଆଉ ଯେମାନେ ଶିବଙ୍କ କତର ଚୁଟି ନେଇଛନ୍ତି ସେମାନଙ୍କର ଚୁଟି ସବୁ ସିଧା ସିଧା ଚୁଟି। ସେଇନାଗି ଅଧେ ଲୋକଙ୍କର ହେଉଛି ସିଧା ଚୁଟି, ଆଉ ଅଧେ ଲୋକଙ୍କର ହେଉଛି କୁଞ୍ଚୁ କୁଞ୍ଚିଆ ଚୁଟି।